ଇସ୍ରାଏଲର ବିଚାରକର୍ତ୍ତାଗଣମାନଙ୍କ ମଧ୍ୟରୁ ପ୍ରଥମ ବିଚାରକର୍ତ୍ତା ଅତ୍ନିଏଲଙ୍କ ବିଷୟରେ ଜାଣିବା। ଅତ୍ନିଏଲ ଇସ୍ରାଏଲ ଲୋକମାନଙ୍କୁ ମେସୋପଟାମିଆର ରାଜାଙ୍କ ଅଧୀନରୁ ରକ୍ଷା କଲେ। ଅତ୍ନିଏଲ କାଲେବଙ୍କ ଛୋଟ ଭାଇ ଥିଲେ। ଯେତେବେଳେ ସଦାପ୍ରଭୁଙ୍କର ଆତ୍ମା ତାହାଙ୍କ ଉପରେ ଅବତୀର୍ଣ୍ଣ ହେଲେ, ସେତେବେଳେ ସେ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ସୁରକ୍ଷାର କାର୍ଯ୍ୟ କଲେ। ଯେହେତୁ ଅତ୍ନିଏଲଙ୍କ ସାଙ୍ଗରେ ସଦାପ୍ରଭୁ ଥିଲେ, ତେଣୁ ଅତ୍ନିଏଲ ଇସ୍ରାଏଲ ଲୋକମାନଙ୍କୁ ସୁରକ୍ଷା ଦେଇପାରିଲେ। ଇସ୍ରାଏଲ ଲୋକମାନେ ସତ୍ୟ ପରମେଶ୍ୱରଙ୍କୁ ଭୁଲିଯାଇ ଅନ୍ୟ ଦେବତାମାନଙ୍କ ଉପାସନା କରୁଥିଲେ। ତେଣୁ ସଦାପ୍ରଭୁ ସେମାନଙ୍କୁ ଶାସନ କରିବା ନିମନ୍ତେ ମେସୋପଟାମିଆର ରାଜାଙ୍କ ଅଧୀନରେ ସମର୍ପଣ କଲେ। ଏହି ମେସୋପଟାମିଆର ରାଜାଙ୍କ ଅଧୀନରେ ଇସ୍ରାଏଲ ଲୋକମାନେ 8 ବର୍ଷ କାଳ ଥିଲେ। ଇସ୍ରାଏଲ ସନ୍ତାନଗଣ କ୍ରନ୍ଦନ କରନ୍ତେ ସଦାପ୍ରଭୁ ଅତ୍ନିଏଲଙ୍କୁ ବିଚାରକର୍ତ୍ତା ରୂପେ ପଠାଇଲେ। ଅତ୍ନିଏଲ ଇସ୍ରାଏଲ ଲୋକମାନଙ୍କୁ ମେସୋପଟାମିଆର ରାଜାଙ୍କ ଅଧୀନରୁ ରକ୍ଷା କଲେ। ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନେ ଶାନ୍ତିରେ ବସବାସ କଲେ। ଯେତେବେଳେ ଅତ୍ନିଏଲଙ୍କ ମୃତ୍ୟୁ ହେଲା, ସେତେବେଳେ ପୁନର୍ବାର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ। ତେଣୁ ସଦାପ୍ରଭୁ ପୁଣି ଥରେ ଇସ୍ରାଏଲ ସନ୍ତାନଗଣଙ୍କୁ ମୋଆବର ରାଜା ଇଗ୍ଲୋନଙ୍କ ଅଧୀନରେ ସମର୍ପଣ କଲେ। ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ବାରମ୍ବାର ମନ୍ଦ କାମ କରିବାକୁ ଆରମ୍ଭ କଲେ।